सीट फुलवाणी आसिछन्ति सेइथिपाई समस्ते सामाजिक दूरत्व महाराज এই ব্যাপারটা ধ্যান আছে ଜଣଜଣଙ୍କ ପ୍ରତି 500 ଟଙ୍କା ଲେଖେ ପଡ଼ିବ ସମସ୍ତେ 500 ଟଙ୍କା ଲେଖେ ଫାଇନ ଦିଅନ୍ତୁ ସଦା ସର୍ବଦା ମାସ୍କ ବ୍ୟବହାର କରିବେ मैडम मास्क ଆପଣଙ୍କ ପସନ୍ଦ କୋଉ ଗାଁ ଆପଣ ବାଛିବେ ପରବର୍ତ୍ତୀ ସମୟରେ ଆପଣଙ୍କର ଯଦି ଭୁଲ ହୁଏ ତାହେଲେ 500 ନ 1500 କୋଟି ଭାରତୀୟ ମୁଦ୍ରାରେ ଆପଣ ଦଣ୍ଡିତ ହେବେ।